ପଖାଳ ବଢ଼ାଏ ଶରୀରର ରୋଗ ପ୍ରତିଷେଧକ ଶକ୍ତି। ଶରୀର ପାଇଁ ଉପଯୋଗୀ ତୋରାଣିରେ ଥିବା ଅଣୁଜୀବ ବିଭିନ୍ନ ଭୂତାଣୁ ସଂକ୍ରମଣରୁ ମଧ୍ୟ ଦେଇଥାଏ ସୁରକ୍ଷା। ଭୁବନେଶ୍ୱର ଏମ୍ସର ଗବେଷଣାରୁ ମିଳିଲା ଏପରି ତଥ୍ୟ। ଓଡ଼ିଶାର ମୁଖ୍ୟ ପାରମ୍ପରିକ ଖାଦ୍ୟ ଭାବରେ ପ୍ରସିଦ୍ଧ ପଖାଳ। ଓଡ଼ିଆମାନଙ୍କୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ପଖାଳକୁ ନେଇ ଖାସ ଖବର। ପଖାଳ ବଢ଼ାଏ ଇମ୍ୟୁନିଟି ବା ଶରୀରର ରୋଗ ପ୍ରତିଷେଧକ ଶକ୍ତି। ଏହାର ପ୍ରମୁଖ ଉପାଦାନ ତୋରାଣିରେ ଥିବା ଅଣୁଜୀବ ରକ୍ଷା କରନ୍ତି ରୋଗ ସଂକ୍ରମଣରୁ। ଏ ବାବଦରେ ଗବେଷଣା କରି ଅନେକ ଦରକାରୀ ତଥ୍ୟ ପ୍ରକାଶ କରିଛନ୍ତି ଭୁବନେଶ୍ୱର ଏମ୍ସର ଗବେଷକ। ଶହ ଶହ ବର୍ଷ ଧରି ଓଡ଼ିଶାର ଲୋକମାନେ ପଖାଳ ଖାଉଥିବା ବେଳେ ଏହା ଉପରେ ଆଗରୁ ସେପରି କୌଣସି ବୈଜ୍ଞାନିକ ଗବେଷଣା ହୋଇନଥିଲା। ମାତ୍ର ଭୁବନେଶ୍ୱର ଏମ୍ସ ଅଧୀନରେ ଥିବା ସେଣ୍ଟର ଅଫ୍ ଏକ୍ସଲେନ୍ସ ଫର୍ କ୍ଲିନିକାଲ୍ ମାଇକ୍ରୋବାୟମ୍ ରିସର୍ଚ୍ଚ ବା CCMR ମୁଖ୍ୟ ତଥା ବାୟୋକେମିଷ୍ଟ୍ରିର ଆଡିସନାଲ୍ ପ୍ରଫେସର ବାଲା ମୁରୁଗାନ ରାମଦାସଙ୍କ ଟିମ୍ 2019ରୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳର ଉପକାରିତା ବାବଦରେ ଗବେଷଣା କରି ଆସୁଛନ୍ତି। ତାଙ୍କ ଗବେଷଣା ଟିମ୍ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ଖାଉଥିବା ପଖାଳ ତୋରାଣିର 20 ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ତୋରାଣିରେ ଏକ ପ୍ରକାର ଲାକ୍ଟୋବ୍ୟାସିଲସ୍ ଅଣୁଜୀବ ଥିବାର ଠାବ କରିଛନ୍ତି ଗବେଷଣା ଟିମ୍। ଏହି ଅଣୁଜୀବ ଜଟିଳ ଶ୍ୱେତସାରକୁ ବ୍ୟବହାର କରି ସର୍ଟ ଚେନ୍ ଫ୍ୟାଟି ଏସିଡ୍ ବା ଏକ ପ୍ରକାର ସ୍ନେହ ସାର ସୃଷ୍ଟି କରନ୍ତି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏହି ସ୍ନେହ ସାରରେ ଥିବା ଅଣୁଗୁଡ଼ିକର ପ୍ରଦାହ ନିରୋଧୀ ବା ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏହା ସହିତ ତୋରାଣିରେ ଥିବା ଲାକ୍ଟୋବ୍ୟାସିଲସ୍ ଅଣୁଜୀବ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣକୁ ମଧ୍ୟ ବଢ଼ାନ୍ତି, ଯାହା ଫୁସ୍ଫୁସ୍, ଅନ୍ତନଳୀ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣ ବିରୋଧରେ ଶରୀରକୁ ସୁରକ୍ଷା ଯୋଗାଇଥାଏ। ପଖାଳ ତୋରାଣିର ଭୂତାଣୁ ନିରୋଧୀ ବା ଆଣ୍ଟିଭାଇରାଲ୍ ଗୁଣ ଥିବା ସହିତ ଏହା ଶରୀର ପାଇଁ ଶକ୍ତିର ଉତ୍ସ ବୋଲି ପ୍ରମାଣିତ କରିଛନ୍ତି ଭୁବନେଶ୍ୱର ଏମ୍ସର ଗବେଷକ ଟିମ୍। ତେବେ ଆଉ ଯେଉଁ ବଡ଼ ପ୍ରମାଣଟି ଗବେଷଣା ଟିମ୍କୁ ମିଳିଛି ତାହା ହେଲା ପଖାଳ ଓ ତୋରାଣି ଗର୍ଭାବସ୍ଥାରେ ଭ୍ରୂଣର ବିକାଶରେ ଲାଭଦାୟକ ହୋଇଥାଏ ଏବଂ ମାତୃ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇ କୁପୋଷଣ ହ୍ରାସ କରିବାରେ ସହାୟକ ମଧ୍ୟ ହୋଇଥାଏ। ଏବେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ଏମ୍ସର ଏପରି ଗବେଷଣା ଆଗକୁ ଏହି ଖାଦ୍ୟ ବାବଦରେ ଆହୁରି ଅଧିକ ଗବେଷଣା ପାଇଁ ବାଟ ଫିଟାଇବ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ